କଳ୍ପନା କରନ୍ତୁ, ଏମିତି ଏକ ସମୟ, ନା ଥିଲା ଟେଲିସ୍କୋପ୍, ନା ଥିଲା କମ୍ପ୍ୟୁଟର, ନା ଥିଲା କୌଣସି ଅତ୍ୟାଧୁନିକ ଯନ୍ତ୍ରପାତି। କେବଳ ଦୁଇଟି ବାଉଁଶ ନଳୀ ସାହାଯ୍ୟରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ଗ୍ରହମାନଙ୍କର ଦୂରତା ଏତେ ସଠିକ୍ ଭାବେ ମାପି ପାରିଥିଲେ। ଆଜିର ଯୁଗରେ ଏହା ଅସମ୍ଭବ ମନେ ହେଉଥିଲେ ବି ପ୍ରାୟ 150 ବର୍ଷ ପୂର୍ବେ ଓଡ଼ିଶାର ଜଣେ ମହାପୁରୁଷ ଏହାକୁ ସତ କରି ଦେଖାଇଥିଲେ। ସେ ହେଉଛନ୍ତି ନୟାଗଡ଼ ମାଟିର, ଓଡ଼ିଶାର ଗର୍ବ, ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ସିଂହ ହରିଚନ୍ଦନ ମହାପାତ୍ର, ଯାହାକୁ ଆମେ ସମସ୍ତେ ପଠାଣି ସାମନ୍ତ ଭାବେ ଜାଣୁ। ଆଜିର ଭିଡ଼ିଓରେ ଜାଣିବା ଏହି ଷ୍ଟାର ମ୍ୟାନଙ୍କର ଅଜଣା କାହାଣୀ ଏବଂ କିପରି ସେ ଖାଲି ଆଖିରେ ବ୍ରହ୍ମାଣ୍ଡର ରହସ୍ୟ ଖୋଲିଥିଲେ, ତାଙ୍କ ଜ୍ୟୋତିଷ ବିଜ୍ଞାନର ସେହି ରହସ୍ୟ ଯାହାକୁ ଦେଖି ଆଜିର ନାସା ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଡିସେମ୍ବର 13, 1835 ମସିହା, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ରାଜବଂଶର ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଶ୍ୟାମବନ୍ଧୁ ସିଂହ ଓ ମାତା ବିଷ୍ଣୁମାଳୀ ଦେବୀ। ସେ ଅନୁଗୁଳ ରାଜକୁମାରୀ ସୀତା ଦେବୀଙ୍କୁ ବିବାହ କରିଥିଲେ। ସେ ସମୟରେ ଆଧୁନିକ ଶିକ୍ଷାର ସୁବିଧା ନଥିଲା, କିନ୍ତୁ ପିତାଙ୍କ ପାଖରେ ଥିବା ପ୍ରାଚୀନ ସଂସ୍କୃତ ପାଣ୍ଡୁଲିପି ତାଙ୍କ ପାଇଁ ପାଠଶାଳା ପାଲଟିଥିଲା। ଆପଣ ଜାଣନ୍ତି କି ତାଙ୍କ ନାମ ପଠାଣି କାହିଁକି ରଖାଯାଇଥିଲା? ତାଙ୍କ ଆଗରୁ ତାଙ୍କ ପିତାମାତାଙ୍କର ଦୁଇଟି ଝିଅ ଓ ଗୋଟିଏ ପୁଅ ଅକାଳରେ ମୃତ୍ୟୁବରଣ କରିଥିଲେ। ତେଣୁ ଯମରାଜଙ୍କ ନଜରରୁ ବଞ୍ଚାଇବା ପାଇଁ ତାଙ୍କୁ ଏକ ମୁସଲିମ ଫକୀରଙ୍କୁ ବିକ୍ରି କରିଦେଇଥିଲେ ଓ ତାଙ୍କର ଏକ ସାଧାରଣ ନାମ ପଠାଣି ରଖାଯାଇଥିଲା। ମାତ୍ର 10 ବର୍ଷ ବୟସରେ ସେ ଜ୍ୟୋତିଷ ଶାସ୍ତ୍ର ପଢ଼ିବା ଆରମ୍ଭ କରିଥିଲେ ଓ ଆକାଶର ତାରାମାନେ ହେଇଗଲେ ତାଙ୍କର ବନ୍ଧୁ। କିନ୍ତୁ ପଠାଣି ସାମନ୍ତ ବହିରେ ଲେଖାଥିବା କଥାକୁ ବିଶ୍ୱାସ କରୁନଥିଲେ। ସେ ଦେଖିଲେ ଯେ ପୁରୁଣା ଗ୍ରନ୍ଥରେ ଲେଖାଥିବା ଗ୍ରହମାନଙ୍କର ସ୍ଥିତି ଓ ବର୍ତ୍ତମାନର ବାସ୍ତବ ସ୍ଥିତି ମଧ୍ୟରେ ବଡ଼ ପାର୍ଥକ୍ୟ ରହୁଛି। ଏହିଠାରୁ ଆରମ୍ଭ ହେଲା ତାଙ୍କର ନିଜସ୍ୱ ଗବେଷଣା। କିନ୍ତୁ ସେତେବେଳେ ତାଙ୍କ ପାଖରେ ନା ଥିଲା ଟଙ୍କା, ନା କୌଣସି ଆଧୁନିକ ଯନ୍ତ୍ର। ସେ ନିଜ ହାତରେ ବାଉଁଶ ଓ କାଠ ବ୍ୟବହାର କରି ତିଆରି କଲେ ଏକ ନିଆରା ଯନ୍ତ୍ର, ମାନଯନ୍ତ୍ର। ଦିନରେ ପ୍ରଖର ଖରା ଓ ରାତିରେ ଜଙ୍ଗଲର ଅନ୍ଧାର, ଶୋଇବା ଖାଇବା ଭୁଲି ବର୍ଷ ବର୍ଷ ଧରି ଗ୍ରହ ଓ ନକ୍ଷତ୍ରମାନଙ୍କୁ ପିଛା କରୁଥିଲେ। ଲୋକମାନେ ତାଙ୍କୁ ପାଗଳ କହି ମଜାକ ଉଡ଼ାଉଥିଲେ। ପରିବାର ଲୋକ ବିରକ୍ତ ହେଉଥିଲେ। ଜଣେ ରାଜପୁତ୍ର ହୋଇ ମଧ୍ୟ ଭିଖାରୀ ଭଳି ଜୀବନ ବିତାଉଥିଲେ। କିନ୍ତୁ ତାଙ୍କର ଏକାଗ୍ରତା ଅଟଳ ଥିଲା। ଦୀର୍ଘ ବର୍ଷର କଠିନ ପରିଶ୍ରମ ଓ ପର୍ଯ୍ୟବେକ୍ଷଣ ପରେ ସେ ରଚନା କଲେ ତାଙ୍କର କାଳଜୟୀ ଗ୍ରନ୍ଥ ସିଦ୍ଧାନ୍ତ ଦର୍ପଣ। ଏହି ଗ୍ରନ୍ଥରେ ସଂସ୍କୃତ ଭାଷାରେ 2500ରୁ ଅଧିକ ଶ୍ଲୋକ ଅଛି, ଯେଉଁଥିରେ ସେ ବ୍ରହ୍ମାଣ୍ଡର ରହସ୍ୟକୁ ବୁଝାଇଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ସେ ସମୟରେ ୟୁରୋପୀୟ ବୈଜ୍ଞାନିକମାନେ ଯେଉଁ ତଥ୍ୟ ବଡ଼ ବଡ଼ ଦୂରବୀକ୍ଷଣ ଯନ୍ତ୍ର ଦ୍ୱାରା ପାଉଥିଲେ, ପଠାଣି ସାମନ୍ତ ସେହି ସମାନ ତଥ୍ୟ କେବଳ ନିଜସ୍ୱ ଗଣନା ଦ୍ୱାରା ବାହାର କରିଥିଲେ। ସେଥିରେ ଥିବା ଗ୍ରହମାନଙ୍କର ଦୂରତା ଆଜିର ରୟାଲ ଅବଜରଭେଟରୀ ଲଣ୍ଡନର ଗ୍ରୀନୱିଚ୍ର ଗଣନା ସହ ସମ୍ପୂର୍ଣ୍ଣ ମେଳ ଖାଏ। ବିନା କୌଣସି କାଚ ବା ଲେନ୍ସରେ ଏତେ ସୂକ୍ଷ୍ମ ଗଣନା କିପରି ସମ୍ଭବ, ଏହା ଆଜି ବି ରହସ୍ୟମୟ। ଯେତେବେଳେ ବ୍ରିଟିଶ ସରକାର ଏହି କଥା ଜାଣିବାକୁ ପାଇଲେ, ସେମାନେ ତାଙ୍କୁ ମହାମହୋପାଧ୍ୟାୟ ଉପାଧିରେ ସମ୍ମାନିତ କରିଥିଲେ ଓ ତାଙ୍କ ଗବେଷଣା ପାଇଁ ମାସିକ 50 ଟଙ୍କା ଭତ୍ତା ଦେଉଥିଲେ। ଆଜି ବି ବଡ଼ ବଡ଼ ବିଶ୍ୱବିଦ୍ୟାଳୟରେ ଗବେଷଣାର ବିଷୟ ତାଙ୍କର ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥ। 1870 ମସିହାରେ ପୁରୀର ଗଜପତି ମହାରାଜ ତାଙ୍କୁ ହରିଶ୍ଚନ୍ଦ୍ର ମହାପାତ୍ର ଉପାଧି ଦେଇଥିଲେ। ତାଙ୍କର ସିଦ୍ଧାନ୍ତ ଦର୍ପଣ ତାଳପତ୍ରରେ ଲେଖାଥିବା ମୂଳ ପୋଥିରୁ ଆଠ ମଲ୍ଲିକ ରାଜା ମହେନ୍ଦ୍ର ଦେଓ ଓ ମୟୂରଭଞ୍ଜ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଆର୍ଥିକ ସହାୟତାରେ କଲିକତା ସ୍ଥିତ ଗିରୀଶ ବିଦ୍ୟାରତ୍ନ ପ୍ରେସରେ 1894 ମସିହାରେ ଛାପା କାର୍ଯ୍ୟ ଆରମ୍ଭ ହୋଇଥିଲା। ସେ କେବଳ ଜଣେ ଜ୍ୟୋତିର୍ବିଦ ନଥିଲେ, ସେ ଥିଲେ ଜଣେ ମହାନ ଗଣିତଜ୍ଞ ଏବଂ ସମାଜ ସଂସ୍କାରକ। ସେ ଚାହୁଁଥିଲେ ଯେ ବିଜ୍ଞାନ ଏବଂ ଧର୍ମ ଏକାଠି ଚାଲୁ, ଯେଉଁଠି ଅନ୍ଧବିଶ୍ୱାସର କୌଣସି ସ୍ଥାନ ନଥିବ। ସେ ସମୟରେ ଲୋକେ ବିଶ୍ୱାସ କରୁଥିଲେ ଯେ ରାହୁ ଓ କେତୁ ସୂର୍ଯ୍ୟଙ୍କୁ ଗିଳି ଦେଉଛନ୍ତି, ଯାହାକୁ ଆମେ ଗ୍ରହଣ ବୋଲି କହୁ। କିନ୍ତୁ ପଠାଣି ସାମନ୍ତ ପ୍ରଥମେ ନିଜର ଗଣିତ ମାଧ୍ୟମରେ ପ୍ରମାଣ କରିଥିଲେ ଯେ ଏହା କେବଳ ଛାଇ ଓ ଆଲୋକର ଖେଳ। ସେ ବର୍ଷ ବର୍ଷ ଆଗରୁ ତାଙ୍କ ଗଣିତ ମାଧ୍ୟମରେ କେବେ ଗ୍ରହଣ ଲାଗିବ ତାର ସଠିକ୍ ସମୟ କହିପାରୁଥିଲେ। ଆଶ୍ଚର୍ଯ୍ୟର କଥା ଯେ ବିନା କୌଣସି ସୋଲାର ଟେଲିସ୍କୋପରେ ପଠାଣି ସାମନ୍ତ ସୂର୍ଯ୍ୟ ପୃଷ୍ଠରେ ଥିବା କଳାଦାଗ ବା ସନସ୍ପଟ୍ ବିଷୟରେ ଜାଣିପାରିଥିଲେ। ସେ ସୂର୍ଯ୍ୟଙ୍କ ପ୍ରତିବିମ୍ବକୁ ଏକ ସ୍ୱତନ୍ତ୍ର ତେଲ କିମ୍ବା ଜଳପୂର୍ଣ୍ଣ ପାତ୍ରରେ ଦେଖି ଏହି ଗଣନା କରିଥିଲେ। ସେତେବେଳେ ବୈଜ୍ଞାନିକମାନେ ପୃଥିବୀର ପରିଧି ମାପିବା ପାଇଁ ଅତ୍ୟାଧୁନିକ ଯନ୍ତ୍ର ବ୍ୟବହାର କରୁଥିଲେ, କିନ୍ତୁ ସେ କେବଳ ଗଣିତ ଓ ନକ୍ଷତ୍ରମାନଙ୍କର କୌଣିକ ଦୂରତାକୁ ନେଇ ପୃଥିବୀର ଯେଉଁ ପରିଧି ବାହାର କରିଥିଲେ, ତାହା ଆଧୁନିକ ଗଣନା ସହ ସମାନ ଥିଲା। ପଠାଣି ସାମନ୍ତ ଶନି ଏବଂ ବୃହସ୍ପତି ଗ୍ରହ କେବେ ଏବଂ କେଉଁ ସମୟରେ ପରସ୍ପରର ଅତି ନିକଟକୁ ଆସିବେ, ଯାହାକୁ ଆଜି ଗ୍ରେଟ୍ କଞ୍ଜଙ୍କସନ୍ କୁହାଯାଏ, ତାହାର ନିର୍ଭୁଲ ସମୟ ବହୁ ବର୍ଷ ପୂର୍ବରୁ ତାଙ୍କ ପାଞ୍ଜିରେ ଲେଖିଦେଇଥିଲେ। ସେ ଅନେକ ସ୍ଥାନରେ ପଥର ଏବଂ କାଠରେ ଏମିତି ସୂର୍ଯ୍ୟ ଘଣ୍ଟା ତିଆରି କରିଥିଲେ, ଯାହା ଆଜିର ଡିଜିଟାଲ ଘଣ୍ଟା ସହିତ ସମାନ ଦେଖାଉଥିଲା। ସେ ସୂର୍ଯ୍ୟଙ୍କ ଛାଇକୁ ଦେଖି ସେକେଣ୍ଡ ପର୍ଯ୍ୟନ୍ତ ସମୟ କହିପାରୁଥିଲେ। ସେ ପ୍ରଥମେ ଓଡ଼ିଶାରେ ବୁଝାଇଥିଲେ ଯେ ସମୁଦ୍ରରେ ଆସୁଥିବା ଜୁଆର ସହିତ ସୂର୍ଯ୍ୟ ଓ ଚନ୍ଦ୍ରର ଆକର୍ଷଣ ଶକ୍ତିର ସମ୍ପର୍କ ରହିଛି। ସେ ତାଙ୍କର ଗଣନାରେ ପୂର୍ଣ୍ଣିମା ଓ ଅମାବାସ୍ୟାର ଜୁଆରର ତୀବ୍ରତା କେତେ ରହିବ, ତାହା ମଧ୍ୟ ଉଲ୍ଲେଖ କରିଥିଲେ। ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟଙ୍କ ଚାରିପଟେ ଦେଖାଯାଉଥିବା ଆଲୋକର ବଳୟ ବା କରୋନା ବିଷୟରେ ମଧ୍ୟ ପୁସ୍ତକରେ ଉଲ୍ଲେଖ କରିଛନ୍ତି। ସେ ଏହା ମଧ୍ୟ କହିଥିଲେ, ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ ଚନ୍ଦ୍ରର କେବଳ ଗୋଟିଏ ପାର୍ଶ୍ୱ ହିଁ ଆମକୁ ଦେଖାଯାଏ ଓ ଅନ୍ୟ ପାର୍ଶ୍ୱ ଦେଖାଯାଏ ନାହିଁ। ଆଶ୍ଚର୍ଯ୍ୟ କଥା ଯେ କୌଣସି ଶକ୍ତିଶାଳୀ ଟେଲିସ୍କୋପ୍ ନଥାଇ ମଧ୍ୟ ସେ ଶନି ଗ୍ରହ ଚାରିପଟେ ଥିବା ବଳୟ ବା ରିଙ୍ଗସ୍ ବିଷୟରେ ସୂଚନା ଦେଇଥିଲେ। ସେ ଏହାକୁ ଗ୍ରହର ଏକ ଆଭା ବୋଲି ବର୍ଣ୍ଣନା କରିଥିଲେ। 1899 ମସିହାରେ ବିଶ୍ୱର ପ୍ରସିଦ୍ଧ ବିଜ୍ଞାନ ପତ୍ରିକା ନେଚରରେ ପଠାଣି ସାମନ୍ତଙ୍କ ଉପରେ ଏକ ବିସ୍ତୃତ ଲେଖା ପ୍ରକାଶ ପାଇଥିଲା। ସେଥିରେ ଲେଖାଥିଲା ଯେ ଜଣେ ବ୍ୟକ୍ତି ଆଧୁନିକ ଯନ୍ତ୍ରପାତି ବିନା କିପରି ଏକ ନିର୍ଭୁଲ ହୋଇପାରେ, ତାହା ବିଶ୍ୱ ପାଇଁ ଏକ ବିସ୍ମୟ। ଥରେ ବ୍ରିଟିଶ ବୈଜ୍ଞାନିକମାନେ ତାଙ୍କୁ ପରୀକ୍ଷା କରିବା ପାଇଁ କଲିକତା ଡାକିଥିଲେ। ସେଠାରେ ସେମାନେ ନିଜର ଆଧୁନିକ ଟେଲିସ୍କୋପରେ ଯାହା ଦେଖୁଥିଲେ, ପଠାଣି ସାମନ୍ତ ତାଙ୍କ କାଠିରେ ଗଣନା କରି ସେହି ସମାନ ଉତ୍ତର ଦେଉଥିଲେ। ବ୍ରିଟିଶମାନେ ଏହା ଦେଖି ସ୍ତବ୍ଧ ହୋଇଯାଉଥିଲେ ଏବଂ ତାଙ୍କୁ "the great naked eye astronomer" ବୋଲି ସମ୍ବୋଧନ କରିଥିଲେ। ଆଉ କେହି କେହି ଗାଲିଲିଓ ଅଫ୍ ଇଣ୍ଡିଆ ବୋଲି କହୁଥିଲେ। କୁହାଯାଏ ଯେ ପୁରୀ ଶ୍ରୀମନ୍ଦିରରେ ମୁକ୍ତି ମଣ୍ଡପରେ ପଣ୍ଡିତମାନଙ୍କ ମଧ୍ୟରେ ଯେତେବେଳେ ତିଥି ଓ ନକ୍ଷତ୍ରକୁ ନେଇ ଦ୍ୱନ୍ଦ୍ୱ ହେଉଥିଲା, ସେତେବେଳେ ପଠାଣି ସାମନ୍ତଙ୍କ ଗଣନାକୁ ହିଁ ଶେଷ ନିଷ୍ପତ୍ତି ଭାବେ ଗ୍ରହଣ କରାଯାଇଥିଲା। ପୁସ୍ତକ ଅନୁସାରେ ଆଜି ବି ଶ୍ରୀ ଜଗନ୍ନାଥଙ୍କ ଅନେକ ନୀତିକାନ୍ତି ତାଙ୍କ ସିଦ୍ଧାନ୍ତ ଦର୍ପଣ ପୁସ୍ତକ ଅନୁସାରେ ଧାର୍ଯ୍ୟ ହୁଏ ଏବଂ ଆଜିର ଓଡ଼ିଆ ପାଞ୍ଜି ମଧ୍ୟ ତାଙ୍କ ଗଣନାକୁ ଅନୁସରଣ କରି ଲେଖା ହୋଇଥାଏ। କୁହାଯାଏ ଯେ ପଠାଣି ସାମନ୍ତ ନିଜର ମୃତ୍ୟୁ ପୂର୍ବରୁ ହିଁ ଜାଣିପାରିଥିଲେ ଯେ ତାଙ୍କର ଶେଷ ସମୟ କେବେ। ସେ ନିଜେ ଗଣନା କରି ସେହି ସମୟରେ ପୁରୀ ଯାଇଥିଲେ ଏବଂ ଶ୍ରୀ ଜଗନ୍ନାଥଙ୍କ ପାଦତଳେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଓ ଜୁନ୍ 11, 1904 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ଓଡ଼ିଶା ସରକାରଙ୍କ ଦ୍ୱାରା ତାଙ୍କ ସମ୍ମାନରେ ଭୁବନେଶ୍ୱରଠାରେ ପଠାଣି ସାମନ୍ତ ପ୍ଲାନେଟୋରିୟମ ପ୍ରତିଷ୍ଠା କରିଛନ୍ତି। ଓଡ଼ିଶା ବିଜ୍ଞାନ ଏକାଡେମୀ ଦ୍ୱାରା ସାମନ୍ତ ଚନ୍ଦ୍ରଶେଖର ପୁରସ୍କାର ମଧ୍ୟ ଦିଆଯାଏ। ପଠାଣି ସାମନ୍ତଙ୍କ ପାଖରେ ଯଦି ଆଧୁନିକ ଯନ୍ତ୍ରପାତି ଥାନ୍ତା, ତେବେ ବ୍ରହ୍ମାଣ୍ଡର ଅନେକ ଅଜଣା ରହସ୍ୟକୁ ଉନ୍ମୋଚନ କରିପାରିଥାନ୍ତେ। ଆପଣଙ୍କ ପାଖରେ ହୁଏତ ଆଜି ସବୁ ସୁବିଧା ନଥାଇପାରେ, କିନ୍ତୁ ଆପଣଙ୍କ ସ୍ୱପ୍ନ ଯଦି ପଠାଣି ସାମନ୍ତଙ୍କ ଭଳି ବଡ଼, ତେବେ ସାରା ଆକାଶ ଆପଣଙ୍କର। ସାଧନ ନୁହେଁ, ବରଂ ସାଧନା ହିଁ ମଣିଷକୁ ମହାନ କରେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ ଓ ଆପଣଙ୍କ ମତାମତ ଜଣାଇବେ। ଆଗାମୀ ଏମିତି କିଛି ଅଜଣା କଥା ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍